ଆପଣଙ୍କର ଯାଜପୁର ଜିଲ୍ଲା ଆଜି ପାଇଁ 3 ଦିନ ହୋଇଗଲା। ପ୍ରଥମ ଦିନ ଆମର ଦଶରଥପୁର ବ୍ଲକରେ ଥିଲା। ଦଶରଥପୁର ବ୍ଲକରେ ଆପଣଙ୍କର PRI ମେମ୍ବର ମାନଙ୍କୁ ସମସ୍ତଙ୍କୁ ଡାକା ହୋଇଥିଲା। ବ୍ଲକର ଯେଉଁମାନେ ସବୁ ଆଡମିନିଷ୍ଟ୍ରେସନ ଅଫିସର, ଆପଣଙ୍କର PD, ADM ସମସ୍ତଙ୍କ ଉପସ୍ଥିତିରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ଆକ୍ଚୁଆଲି ଗ୍ରାସ ରୁଟ୍ରେ ସବୁ ଜିନିଷ କାମ କରୁଛି କି ନାହିଁ, ତେଣୁ ଉଭୟ ପାଖକୁ ପଚରା ହୋଇଥିଲା। ଆଡମିନିଷ୍ଟ୍ରେସନ ଉତ୍ତର ଦେଇଥିଲେ ଯେ AI ଜିନିଷ ଆମର ଦିଆହେଉଛି, ଅଙ୍ଗନବାଡ଼ିକି ଏହା ଦିଆହେଉଛି, MDM ମିଲ୍ରେ ଏଇଟା ଦିଆହେଉଛି, ଭତ୍ତା ବାବଦରେ କହିଥିଲେ ଆମର ଏତିକି ଏତିକି ଲୋକଙ୍କୁ ଭତ୍ତା ଦେବି, ତ ସେଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେଥିପାଇଁ PRI ମେମ୍ବରମାନଙ୍କୁ ବସା ହୋଇଥିଲା। ସେମାନଙ୍କୁ ପଚରା ହେଲା ଯେ ଆପଣମାନେ ସେଇ ଜିନିଷ ପାଉଛନ୍ତି କି ନାହିଁ, ସୋ ଦ୍ୟାଟ୍ ସେ କ୍ଲିଅର ହୋଇଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି ଯେ ସବୁ ଯୋଜନା ଗୁଡ଼ିକ ଅଛି ସେ ଯୋଜନାରୁ ପହଞ୍ଚୁଛି ନାହିଁ, ଦୁଇ ପକ୍ଷ କାଢ଼ି ବସିଲା ମାନେ ସୁବିଧାରେ ସଲ୍ଭ ହୋଇଯାଇପାରିବ। ସେକେଣ୍ଡ ଦିନ କାଲି ଆମେ ଯାଇଥିଲୁ ନଗଡ଼ା, ନଗଡ଼ାରୁ ଭିଜିଟ୍ ବିଷୟରେ କରିଥିଲୁ। ଆଜି ଆମର ଫାର୍ଷ୍ଟ ହାଫ୍ରେ ଥିଲା ଆଡମିନିଷ୍ଟ୍ରେସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ସହିତ, ସେ ବୈଠକ ବି ବହୁତ ବଢ଼ିଆ ବୈଠକ ହୋଇଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକୁ ଆଉ ତାଙ୍କ ଟିମ୍କୁ କି ନଗଡ଼ା ପାଇଁ ଯେଉଁ ଇସ୍ୟୁଜ୍ ଆପଣମାନେ ମାଧ୍ୟମରେ ଆମେ ଜାଣୁଥିଲୁ, ଖବର ପାଇଥିଲୁ, ମୁଁ ଦେଖୁଥିଲି, ତାଙ୍କୁ ମାଗିଥିଲି କି ଆପଣମାନେ କ'ଣ କରୁଛନ୍ତି ନଗଡ଼ା ପାଇଁ ବୋଲି, ସେଗୁଡ଼େ ପୁରା ସିଟ୍ ମୋତେ ଦେଇଛନ୍ତି, ତ ସେ ସିଟ୍ ଉପରେ ବର୍ତ୍ତମାନ ଆମେ ଚେକ୍ କରିବୁ। କାଲି ତ ଯାହାକି ଦେଖିଲୁ ଯେଉଁ ଜିନିଷଟା ଲେଖିକି ଦେଇଛନ୍ତି ଏଇ ଜିନିଷ କରୁଛୁ ବୋଲି, ମୁଁ ତ ଦେଖିଲି ବହୁତ ଜିନିଷ ହୋଇଛି, ଆପଣଙ୍କର ମେଗାୱାଟର ପାଣି ସୁବିଧା ଯେଉଁ କରିଛନ୍ତି ସେଇଟା ବହୁତ ବଡ଼ ଗୋଟେ ଆସେଟ୍। ଆପଣଙ୍କ ତା ପୂର୍ବରୁ ପାଣି ବି ମୁଁ ଦେଖୁଥିଲି କି ପାଣି ପିଇବା ପାଣି ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଘରକୁ ପହଞ୍ଚୁଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ର ବି ଦେଖିଲୁ। ବର୍ଷା ଯେହେତୁ ବର୍ଷା ହେଲା ପୁରା ବୁଲିପାରିଲୁନି, ପୁଣି କେତେବେଳେ ଆସିଲେ ବୁଲିବା ପାଇଁ ସୁବିଧା ହେବ, ଯାହା ଯାହା ସେ ଦେଉଛନ୍ତି ମୁଁ କାଗଜ ତାଙ୍କର ମୋତେ ସବମିଟ୍ କରିଛନ୍ତି, ମୁଁ ପୁଣି ରିଭ୍ୟୁ କରିବି, ଦେଖିବି ସେସବୁ ଜିନିଷ ପହଞ୍ଚୁ କି ନାହିଁ। ଆଜି ଯାଇଥିଲି ଆପଣଙ୍କର ବିରଜା ହାଇସ୍କୁଲ ଆଡମିନିଷ୍ଟ୍ରେସନ ମିଟିଂ ସରିଲା ପରେ, ତା'ପରେ ଜିଲ୍ଲା ହାଇସ୍କୁଲକୁ ଯାଇଥିଲି, ଏବେ ପୁଣି ସେକେଣ୍ଡରେ ଆମେ ମିଟିଂ ଡାକିଥିଲୁ ସମସ୍ତ ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନମାନଙ୍କୁ, ଇଏ ପ୍ରଶାସନ ବି ଥିଲେ, ସେମାନେ କହିଲେ ଆମେ ଏଇ ଜିନିଷ ଦେଉଛୁ, ଏଇ ଜିନିଷ ପହଞ୍ଚୁଛି କି ନାହିଁ। ଆପଣଙ୍କର ଛତୁଆ ଉପରେ ଗୋଟେ ଇସ୍ୟୁ ଆସୁଥିଲା, ସେଇଟା ସବୁ ଜିଲ୍ଲାରେ ମୁଁ କହିକି ଆସୁଛି, ଆଜି ଏଠି ଯାଜପୁର ବୋଲି ନାହିଁ, ସବୁ ଜିଲ୍ଲାରେ କହିକି ଆସୁଛି ଯେ ଏଭ୍ରି ମନ୍ଥ 23 ତାରିଖ ଦିନ ଯେତେବେଳେ ଆପଣଙ୍କର ଛତୁଆ ତିଆରି ହେବ, ସେହି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ବନା ହେବ। ଯେଉଁ ଜିନିଷଟା କି ଛତୁଆ ଖରାପ ବୋଲି କାଲି ସକାଳେ କେହି କହିପାରିବେନି କି ପ୍ରଶାସନକୁ ସେ ଦୋଷ ଦେଇପାରିବେନି। ଆପଣ ଦେଖନ୍ତୁ ନଗଡ଼ା ଯାଜପୁର ଜିଲ୍ଲା କଥା ଆପଣ କହୁଛନ୍ତି, ନଗଡ଼ା କଥା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେବି, କୁଟିଆ କଥା ଦେଖିବି। ମୁଁ ତ ଯେଉଁ ଜିନିଷଟା ମାନେ ଯେହେତୁ କମିଶନ ତରଫରୁ ମୁଁ ଯାଉଛି ଚେୟାରପର୍ସନ, ମୁଁ କୌଣସି ଜିନିଷଟାକୁ ଯେଉଁ ଜିନିଷ ଅଛି ସେଇଟା ହିଁ କହିବି। କୁଟିଆରେ ଆପଣଙ୍କର ଲୋକ ସଂଖ୍ୟା 7,800, ସେଠି ସରକାର ଗୋଟେ ହିସାବ ମାଗୁଥିଲି, ମୁଁ ଦେଖାଇଦେଲେ 8,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ଆଜି ଆସିଲା ବେଳେ ମିଟିଂରେ ମୁଁ ଦେଖିଲି 60ଟା ପରିବା ପାଇଁ 60 କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଟିକିଏ ଯେଉଁ ରହିଛି ଆମର ଆୱାରନେସ୍ ପାଇଁ ଯେଉଁ NGO ସଂସ୍ଥା ଟିକେ ଦିଆଯାଇଛି, ମୁଁ କହିଛି ଜିଲ୍ଲାପାଳଙ୍କୁ କହିଛି ସେ କଥାଟା, ସେ ଯେଉଁ NGO ମାନେ ସେଠି ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି, ସପୋଜ୍ ଏକ୍ଜାମ୍ପଲ୍ ସେମାନେ କହୁଛନ୍ତି ଅମୃତଭଣ୍ଡାଟା ତାଙ୍କ ଘରେ ତିଆରି ହୋଇଛି, ଗଛଟା ଫଳିଛି, ସଫିସିଏଣ୍ଟ କଦଳୀ ଫଳିଛି, କିନ୍ତୁ ସେମାନେ ସେଇଟା ଖାଉନାହାନ୍ତି, ତ ତାକୁ କେମିତି ବନେଇକି ଖାଇବାକୁ ଦିଆଯିବ, ତାଙ୍କ କାମ ହେଲା ସେ ସେଇଟାକୁ ଶିଖାଉଛନ୍ତି, ତ ତାଙ୍କର ଭିଡ଼ିଓ ଆମକୁ ଦରକାର। କମିଶନକୁ ସେ ମୁଁ କହିଛି ଯେଉଁମାନେ NGO ମାନେ ସେଠି କାମ କରୁଛନ୍ତି ତା ଭିଡ଼ିଓ ଏଭ୍ରି ୱିକ୍ର ଭିଡ଼ିଓ ପଠାଇବେ। ଆମର ସଦସ୍ୟ ଥିଲେ ଦୟାନଦୀ ସାର୍, ସେ ବି କହିଛନ୍ତି ଏଭ୍ରି ୱିକ୍ରେ ଆପଣଙ୍କର ଡିପାର୍ଟମେଣ୍ଟ ଲୋକ ଯିବେ, ସେ ତା'ର ଫଟୋ ଭିଡ଼ିଓଜ୍ ବି କମିଶନକୁ ପଠାନ୍ତୁ। ଆପଣଙ୍କର ଲୋକାଲ ଯିଏ ସଦସ୍ୟ ଆମର ଅଛନ୍ତି ସଂଯୁକ୍ତା ମହାନ୍ତି ମ୍ୟାଡ଼ାମ, ଯାଜପୁର ଘର ତାଙ୍କର, ତ ପାଖରେ ଏବେ ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ ଜାଣିକି ବୋଧେ ଦେଇଛନ୍ତି, ତ ସେ ବି ଏବେ ଭିଜିଟ୍ କରିବେ, ସରପ୍ରାଇଜ୍ ଭିଜିଟ୍ କରିବେ, ପାଖରେ ରହୁଛନ୍ତି, ପଳେଇବେ, ସେ ମାସକୁ ଥରେ 2 ଥର ନଗଡ଼ା ପଳେଇବେ, ତ ଆଉ ସେ ପ୍ରୋବ୍ଲେମ୍ ରହିବନି।